ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ। ଆମେ କହୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର ସମୟଗାଡ଼ିଆ ଅଞ୍ଚଳର ଦୃଶ୍ୟ, ଯେଉଁଠି ପାଣି ଟ୍ୟାପ୍ ଅଛି, ୱାଟର ମିଟର ଅଛି ଏବଂ ମାସକୁ ମାସ ବିଲ୍ ମଧ୍ୟ ଆସୁଛି, କିନ୍ତୁ ଆସିପାରୁନି ସ୍ୱଚ୍ଛ ପାନୀୟ ଜଳ। ଆଉ ଯେଉଁ କିଛି ଘରଗୁଡ଼ିକୁ ପାନୀୟ ଜଳ ଆସୁଛି ସେ ପାଣିଗୁଡ଼ିକ ପିଇବା ପାଇଁ ଉପଯୋଗୀ ନୁହଁ। ଦେଖନ୍ତୁ ଏହି ରିପୋର୍ଟ। ସ୍ମାର୍ଟ ସିଟିରେ ଉତ୍କଟ ଜଳ ସମସ୍ୟା, ଲକ୍ଷ ଲକ୍ଷ ଟଙ୍କାର ଜଳ ପ୍ରକଳ୍ପ ଥାଇ ବି ଲୋକଙ୍କୁ ମିଳୁନି ପାଣି। ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ। ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ କାମ କରୁଛି ରାଜ୍ୟ ସରକାରଙ୍କ ସ୍ୱଜଳ ଧାରା ଯୋଜନା। ଯେଉଁ ଯୋଜନାରେ ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ, ତେବେ ଏହି ଯୋଜନା କ'ଣ ସତରେ ଫଳପ୍ରଦ ହେଉଛି? ସତରେ କ'ଣ ଜନସାଧାରଣ ମୁନ୍ଦାଏ ଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି? ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ କୌଣସି ଉପାନ୍ତ ଇଲାକା କଥା କହୁନୁ, କହୁଛୁ ଖୋଦ୍ ରାଜଧାନୀ ଭୁବନେଶ୍ୱରର ସମୟଗାଡ଼ିଆ ଅଞ୍ଚଳରେ ଦେଖାଦେଇଥିବା ଉତ୍କଟ ଜଳ ସମସ୍ୟା ସମ୍ପର୍କରେ। ଏଠାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣିର ବ୍ୟବସ୍ଥା କରାଯାଉଥିଲେ ମଧ୍ୟ ଅନେକ ସମୟରେ ପାଣି ଆସୁନାହିଁ, ଓ ଯେଉଁ ଟୋପାଏ ପାଣି ଆସୁଛି ତାହା ପିଇବା ଯୋଗ୍ୟ ନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପାଣି ଠିକ୍ ଟାଇମ୍ରେ ଛାଡ଼ୁନାହାନ୍ତି, ପ୍ରାୟ ଦଶଟା ପର୍ଯ୍ୟନ୍ତ ଛାଡ଼ୁଛନ୍ତି, କିନ୍ତୁ ଆଠଟା ବେଳକୁ ପ୍ରାୟ ଦଶଟା ବେଳକୁ, କିନ୍ତୁ ଦିନ ମାନେ ଛାଡ଼ୁନାହାନ୍ତି। ଠିକ୍ ଟାଇମ୍ରେ ପାଣିଟା ଦେବାଟା ଭଲ ନା? ଆଉ ପାଣିଟା ଏବେ ଚାରି ପାଞ୍ଚ ଦିନ ଆଣି କେମିତି ସ୍ମେଲ୍ ହେଉଛି, ଗୋଟେ ବ୍ୟବହାର କରିପାରୁନୁ, କେମିତି ଯେତେବେଳେ ବାସ୍ନା ହେଉଛି ପିଇବାକୁ ଭରି ସେଇଟା ପିଇଲେ ରୋଗ ହେବ। ଆଉ ଏ ସମୟ ଗାଡ଼ିଆରେ ରହିଲା ଦିନଠୁ ପାଣି ଜମା ଟ୍ୟାପ୍ ଲାଗିଲା ଦିନଠୁ ପାଣି ଆସୁନି, ପଡ଼ିଶାରୁ ଟିକେ ଯାଇ ପାଣି ଆଣୁଛୁ, ଆଉ ସେ ପାଣି ପିଇ ହେଉନି, ଗନ୍ଧ ହେଉଛି। କେବଳ ସମୟ ଗାଡ଼ିଆ ନୁହେଁ, ରାଜଧାନୀର ଏମିତି ଅନେକ ବସ୍ତି ଅଞ୍ଚଳରେ ଦୀର୍ଘ ଦିନ ଧରି ଏହି ଜଳ ସମସ୍ୟା ଲାଗି ରହିଛି। ପ୍ରଶାସନର ନାକ ତଳେ ଲୋକମାନେ ପିଇବା ପାଣି ପାଉନଥିବା ବେଳେ ସରକାରୀ ବାବୁଙ୍କ ନଜର ଏଥିପ୍ରତି ପଡ଼ୁନାହିଁ। ତେବେ ଏହି ଜଳ ସମସ୍ୟା ନେଇ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇବାକୁ ଲୋକମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ପାଣିର ବହୁତ ସମସ୍ୟା ଏଠି, ପ୍ରଥମତଃ ପାଣିର ସମସ୍ୟା। ପାଣି କହିବାକୁ ଗଲେ ଟୋଟାଲ ଆମେ ନିର୍ଭର କରୁଛୁ ସପ୍ଲାଇ ପାଣି ଉପରେ, ପାଣିଟା ଠିକ୍ସେ ଆସୁନି। ପାଣି ଆଜିକା ଡେଟ୍ରେ ଯେଉଁ ଖରାଦିନ, ଖରାଦିନରେ ବି ପାଣି ଆମେ ପାଇପାରୁନୁ, ତା'ପରେ ପାଣି ନ ପାଇବା ଦ୍ୱାରା କିଣିକି ଆଣି ବି ପାଣି ଆମେ ୟୁଜ୍ କରୁଛୁ। ଏ କରୋନା ସମୟରେ ଯେଉଁ ଲକଡାଉନ୍ ସଟଡାଉନ୍ ସମୟରେ ପାଣି ଠିକ୍ସେ ବି ଦୋକାନରେ ବି ମିଳୁନି, ତ ସେ ମାନେ ସେଇ ପାଣିଟା ନ ମିଳିବା ଦ୍ୱାରା ବି ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ଏଠି ବହୁତ ସମସ୍ୟା ଏଇ ପାଣି ସପ୍ଲାଇ ଉପରେ। ଆମେ ପାଣି ତ ବିଲକୁଲ ନାହିଁ କହିବାକୁ ଚଳେ, କାହିଁକିନା ଆଠ ଦିନ ଯଦି ଛାଡ଼ୁଛନ୍ତି ଆଉ ପନ୍ଦର ଦିନ ବନ୍ଦ, ସକାଳେ ଯଦି ଅଧଘଣ୍ଟେ ଛାଡ଼ିଲେ ତାପରେ ବି ବନ୍ଦ, ପାଣି ସମସ୍ୟା ବହୁତ। ତାପରେ ଭଡ଼ା ଲୋକ ବି ରହିଛନ୍ତି, ସେମାନେ ବି ବହୁତ ହଇରାଣ ପତ୍ର ହେଉଛନ୍ତି ଚଳିବାକୁ। ତାପରେ ଏପଟ ଲାଇନ୍ ଆମର ପାଣି ଟୋଟାଲ ନାହିଁ, ସେପଟ ଉପରେ ପାଣି କେମିତି ଆସୁଛି? ଆମେ ବି ମଧ୍ୟ ମାସିକା ବିଲ୍ ଦେଇପାରୁଛୁ ନା, ଆପଣ ପାଣି ପଇସା ନେଉଛନ୍ତି, ଆମ ପାଣି ସପ୍ଲାଇଟା କାହିଁ ଦେଉନାହାନ୍ତି? କ'ଣ ଆଗାମୀ ଦିନରେ ଯଦି ଅଭିଯୋଗ ରାସ୍ତାକୁ ଯିବୁ ଆଉ କ'ଣ କରିବ? ରାଜଧାନୀର ଏହି ଉତ୍କଟ ଜଳ ସମସ୍ୟା ସରକାରୀ ଯୋଜନାକୁ ଉପହାସ କରୁଛି। ଯଦି ରାଜଧାନୀରେ ଅବସ୍ଥା ଏମିତି, ତ ସାରା ରାଜ୍ୟରେ ସମସ୍ୟା କ'ଣ ରହିଥିବ ତାହା ଜଳ ଜଳ ହୋଇ ବାରି ହୋଇ ପଡ଼ୁଛି। ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବିକ ଚିତ୍ର କ'ଣ ଆପଣମାନେ ନିଜ ଆଖିରେ ଦେଖିଲେ? ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଏବଂ ଲୋକମାନଙ୍କୁ ମିଳିପାରୁଛି ସ୍ୱଚ୍ଛ ଜଳ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।